ଇହାଦେ ଦେଶ ତଥା ରାଜ୍ୟରେ ଏନ୍ତା ଅବସ୍ଥାନେ ପୂଜା ପର୍ବଣ ଯାତ୍ରା ଏସବୁ ଉପରେ ରୋକ ଲାଗିଛେ। କରୋନା ସଂକ୍ରମଣ ଇହାଚିନ୍ ଜହଁ ଜହଁ ବଢ଼ି ବଢ଼ି ଚାଲିଥିବାର ବେଲ୍କେ କେହିସି ଜାଗାନେ ଭିଡ଼ଭାଡ଼ ଆଉ ଗହଲ ଚହଲକେ ପୂରାପୂରି ହିସାବେ ମନା କରାଯାଇଛେ। ଯେନ୍ଥିର୍ ଲାଗି ଇହାଚିନ୍ ପ୍ରାୟ ପୂଜା ପର୍ବଣ ଖାଲି ବିଧି ରକ୍ଷାର ଲାଗି ହିଁ କରାଯାଉଛେ। ଆଗ୍କେ ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବାର୍କେ ଥିବାର ବେଲ୍କେ ଇଟା ଫିକା ପଡ଼୍ବା ଏ ବଛର। କରୋନାର ଲାଗି ଗଲା ବଛର ବିଲ୍ ଶୀତଳଷଷ୍ଠୀ ଯାତ୍ରା ହାତଗନ୍ତି ଲୋକମାନଙ୍କର ଭିତରେ ଖାଲି ବିଧି ରକ୍ଷାର ଲାଗି କରାଯାଇଥିଲା। ତ ଆଗ୍କେ ଏଇ ଶୀତଳଷଷ୍ଠୀ ଯାତ୍ରା କେନ୍ତା କାଣା ହେବା ସମ୍ବଲପୁରରେ ଆଉ ଇତାକେ ନେଇକିନା ଏଠାନର ପୂଜା କମିଟିମାନେ କାଣା ସବୁ ନିଷ୍ପତ୍ତି ନେଇଛନ୍ ସେସବୁ ବାବଦେ ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର ମି ବନ୍ଦା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାର ପହରା। ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କର ବିହା ଯେନ୍ଟାକି ଶୀତଳଷଷ୍ଠୀ ଯାତ୍ରା ବୋଲି କୁହାଯାଇସି ସେଟା ଫି ବଛର ବଡ଼ା ଧୁମ୍ଧାମ୍ତି କରାଯାଇଥିସି। ଇ ଦେବ ବିବାହ ଦେଖ୍ବାର୍ ଲାଗି ବହୁତଟେ ଆଡ଼ୁ ବହୁତଟେ ଲୋକଙ୍କର ଭିଡ଼ ବିଲ୍ ଜମ୍ସି। ଆଉ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ସବୁନେ ନାଁ କରିଛେ। ଗଲା ବଛର ବି କରୋନା ସଂକ୍ରମଣ ଲାଗି ଇ ଶୀତଳଷଷ୍ଠୀ ଯାତ୍ରାନେ ଫିକା ପଡ଼ିଥିବାର ବେଲ୍କେ ଇ ବଛର ବିଲ୍ ସଂକ୍ରମଣ ବଢ଼ୁଥିବାରନୁ ଇତାକେ ଆଙ୍କା ଗାଡ଼ି ରଖିକିନା ଶୀତଳଷଷ୍ଠୀ ଯାତ୍ରା କମିଟି ଆଡ଼ୁ ଇତାକେ ଆଡ଼ମ୍ବରଥି ନାଇଁ କରାଯିବାର ନେଇକିନା ନିଷ୍ପତ୍ତି ନେଇଛନ୍। ଶହ ଶହ ବଛର ପୁରୁଣା ଏହି ସଂସ୍କୃତି ପରମ୍ପରାନେ ପହିଲା ଥର ଲାଗି ଗଲା ବଛର ଖାଲି ବିଧି ରକ୍ଷା କରାଯାଇକରି ହାତଗନ୍ତି ଲୋକଙ୍କର ଭିତରେ ବିହା କରାଯାଇଥିଲା। ଆଉ ଏ ବଛର ଫେର ଯେହେତୁ କରୋନା ସଂକ୍ରମଣ ଅତକା ବଢ଼ିଛେ ଆଉ ସମ୍ବଲପୁରରେ ଇତାର ସଂଖ୍ୟାଟା ଅତକା ରହୁଥିବାରନୁ ଏହାଚିନ୍ ଇତାକେ ଏ ବଛର ବିଲ୍ ଆଡ଼ମ୍ବରତି ନାଇଁ କରବାର ନେଇକିନା ନିଷ୍ପତ୍ତି ନିଆଯାଇଛେ। ସମ୍ବଲପୁରର ସବୁନୁ ପୁରୁଣା ଯାତ୍ରା କମିଟି ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା ଯାତ୍ରା କମିଟି ଆଡ଼ୁ ଏନ୍ତା ନିଷ୍ପତ୍ତି ନିଆଯାଇଛେ। ଆଇବାର ଅକ୍ଷୟ ତୃତୀୟା ଦିନ ଶୀତଳଷଷ୍ଠୀ ଯାତ୍ରାନେ ହେଉଥିବାର ଥାଲୁଠା କାର୍ଯ୍ୟକ୍ରମ ରହିଛେ, ଯେନ୍ଟାକି ଏଇ କରୋନା ମହାମାରୀକେ ଦେଖିକିନା ହାତଗନ୍ତି ଲୋକଙ୍କର ଭିତରେ ବିଧି ରକ୍ଷା ହିସାବେ କରାଯିବା। କମିଟି ସଦସ୍ୟଙ୍କର କହିବାର ହିସାବେ ଇହାଦେ ତକ୍ ପ୍ରଶାସନ ଆଡ଼ୁ ଶୀତଳଷଷ୍ଠୀ ଯାତ୍ରାକେ ନେଇକରି କେହିସି ସୂଚନା ନାଇଁ ଆସି, ହେଲେ ପ୍ରଶାସନିକ ମାର୍ଗଦର୍ଶିକା ହିସାବେ ଥାଲୁଠା କରାଯିବା। ସିଆଡ଼େ ସମ୍ବଲପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାର ବେଲ୍କେ ଏହାଚିନ୍ ଯାତ୍ରା ବନ୍ଦ ନାଇଁ କରାଗଲେ ବିଲ୍ କରୋନା ନିୟମକେ ମାନିକରି ଆଗ୍କେ ସବୁ ବିଧି ରକ୍ଷା ଲାଗି ହାତଗନ୍ତି ଲୋକମାନଙ୍କର ଭିତରେ କରାଯିବାର ନେଇକିନା ନିଷ୍ପତ୍ତି ନିଆଯାଇଛେ। ସମ୍ବଲପୁର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ସଦସ୍ୟ ଫଣିଭୂଷଣ ମିଶ୍ର ଇ ଶୀତଳଷଷ୍ଠୀ ହେବାର ଆଉ ଥାଲୁଠାକେ ନେଇକିନା ଭିନ୍ ଭିନ୍ ସୂଚନାମାନେ ଦେଇଛନ୍। ଇ ଯାତ୍ରା କମିଟିର ଆଡ଼ୁ ହେଇଥିବାର ନିଷ୍ପତ୍ତିନେ କାଣା ସବୁ ରହିଛେ ସେସବୁ ବାବଦେ ବିଲ୍ ସେ ସୂଚନା ଦେଇଛନ୍। ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ନନ୍ଦପଡ଼ା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଯାଇଛି। ଚଳିତ ବର୍ଷର ଶୀତଳଷଷ୍ଠୀ ପାଇଁ 15 ତାରିଖ ଦିନ ଅକ୍ଷୟ ତୃତୀୟା ଦିନ ଥାଳ, ଯେଉଁଟାକି ଥାଳ କୁହାଯାଏ, ଥାଳ ଉଠିବ, ଯେଉଁଦିନ କି ଶିବ ପାର୍ବତୀଙ୍କ ବାହାଘର ବିବାହର ପ୍ରଥମ ଶୁଭ କାମ ଆରମ୍ଭ କରାଯାଏ। ଆଗାମୀ ଏଇ ଚଳିତ ବର୍ଷର ଶୀତଳଷଷ୍ଠୀ ବର୍ତ୍ତମାନ କୋଭିଡ୍ ନିୟମ ଦୃଷ୍ଟିରୁ ଆମେ କୋଭିଡ୍ ନିୟମ ଅନୁସାରେ ବାହାଘର କରିବା ପାଇଁ ସ୍ଥିର କରିଛୁ। ଆଗାମୀ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶି, ଯେଉଁ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶି, ଯେଉଁ ଜିଲ୍ଲା ପ୍ରଶାସନ ଦାୟିତ୍ୱ କହିବେ ସେ ହିସାବରେ ଆମର ଶୀତଳଷଷ୍ଠୀ ଯାତ୍ରା ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଯେହେତୁ ଏହା ଯେନ୍ କରୋନା ସଂକ୍ରମଣ ପିକ୍ନେ ରହିଛେ, ଇତାକେ ଆଙ୍କା ଗାଡ଼ି ରଖିକିନା ପ୍ରଶାସନ, ସରକାର ସମସ୍ତେ ଏହା ଯେନ୍ କେହିସି ଜାଗାନେ ବି ଭିଡ଼ଭାଡ଼ କି ଗହଲ ଚହଲ କରବାର୍ ଲାଗି ପୁରାପୁରି ମନା କରିଛନ୍। ଆଉ ଇତାକେ ମାନିକିନା ଯାତ୍ରା କମିଟିର ସଦସ୍ୟମାନେ ବି ଖାଲି ବିଧି ରକ୍ଷା ଆଉ ପରମ୍ପରା ରକ୍ଷାର ଲାଗି ଶୀତଳଷଷ୍ଠୀ କରବାର୍ ଲାଗି ଯାଉଛନ୍। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର କାଣା ମତାମତ ରହିଛେ କି ଆଗେ ଶୀତଳଷଷ୍ଠୀ ଯାତ୍ରା ହେବାର କଥା କି ନାଇଁ ହୁଏ, ସେସବୁ ଆପଣ ଆମକୁ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ ଆଉ ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ପେଜ୍କେ ସବସ୍କ୍ରାଇବ୍ କରିବେ, ପାଶେ ଥିବାର ବେଲ୍ ଆଇକନ୍କେ ଦବେଦେବେ। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାର୍ବା। ତ ସେତ୍କି ବେଲ୍ ତକ୍ ଦେଖୁଥାଉନ୍ ଆମର ଟୁକେଲ୍ ପାୱାର ପହରା। ଜୁହାର।